ଆଜ୍ଞା ହଁ, ସମୟ ହେଇଛି ସେଲିବ୍ରେସନ୍ ଆରମ୍ଭ କରିବା। ଆଉ ବର୍ତ୍ତମାନ ଆମ ଏଇ ମହାମିଳନରେ ଗୋଟେ ଜବରଦସ୍ତ ପରଫର୍ମାନ୍ସ ନେଇକି ଆସିବେ ଆମର ଆଜିର ପ୍ରଥମ ପରଫର୍ମର। ସେ ହେଉଛନ୍ତି ଆମ ଆଗାମୀ ପରଫର୍ମର ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ।
ଅଭିଜ୍ଞତା ଆଜ୍ଞା ମାହୋଲଟା ଆସରଟା ପୁରା ଜମିଗଲା ସତରେ ଥ୍ୟାଙ୍କ ୟୁ ମ୍ୟାମ୍ ମୋତେ ତ ଥ୍ୟାଙ୍କ ୟୁ କହୁଛ କିନ୍ତୁ ପ୍ରକୃତରେ ଯାହାଙ୍କୁ ଏ ଆସର ଜମିବାର ଲାଗିବାର ଥିଲା ତାଙ୍କୁ ଲାଗିଛି କି ନାହିଁ ଜାଣିବା ତ ପଚାରିବାକୁ ଚାହିଁବି ମ୍ୟାଡ଼ାମ୍ ଆପଣଙ୍କୁ ପ୍ରତୀକ୍ଷା ଆସର ଜମେଇଛନ୍ତି କି ନାହିଁ ଏକଦମ ଜମେଇଛି ସେ ବଢ଼ିଆ କି ଜମେଇଛି ନବକଳେବର ଗୀତ ଗୋଟେ ଗାଇଛି ସେ ଆଉ ଏତେ ସୁନ୍ଦର ଗୀତ ମୁଁ ବି ଭୁଲି ଯାଇଥିଲି ସେଇଟା ମୁଁ ଗାଇଥିଲି ଭୁଲି ଯେ ମୋତେ ଭାଇନା ମନେ ପକେଇଲା ଏଇଟା ତମ ଗୀତ ମନ ଥାଏ ନା କହିଲେ ଆରେ ତମେ ତମ ଗୀତ ବା ଏଇଟା ପୂର୍ବରୁ ବୋଧେ ଗାଇଥିବି ଭୁଲି ଯାଇଛି ବହୁତ ପୁରୁଣା ବହୁତ ସୁନ୍ଦର ଗୀତଟେ ମହାମିଳନର ଯେଉଁ ଆଜ୍ଞା ମହା ଆସର ଆସର ତା ଦେହରେ ସିଏ ବହୁତ ସୁନ୍ଦର କରି ଗାଇଦେଲା ଥ୍ୟାଙ୍କ ୟୁ ମ୍ୟାମ୍ ଆଉ ତମ କଥା କିଛି ପଚାରିବା କି ଟିକେ ତମେ ତ ତମେ ମୋତେ ସମସ୍ତେ କହନ୍ତି ବହୁତ ଶାନ୍ତ ଏମିତିରେ ସେଇଠି ଶାନ୍ତ ହୋଇକି ବସ କିନ୍ତୁ ପଛରେ କୁଆଡ଼େ ବହୁତ ବଦମାସି କର ବୋଲି ମୁଁ ଶୁଣିଛି କର ଏମିତି କରୁଛ ଆରେ ବଦମାସି କର ଘରେ କରେ ଏଠି କରେ ଦେଖିଲ ଧରା ପଡ଼ିଗଲା ମାନି ଯାଉଛି ନିଜେ କର କାହା ସହିତ କର ନିଜେ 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 ତମେ କେତେ ଭାଇ ଭଉଣୀ ମୋର ଗୋଟେ ବଡ଼ ଭାଇ ଅଛି ଆଉ ମୁଁ ଭାଇ ଭଉଣୀ ବଦମାସି ମିଶିକି କରନି ନା ତାକୁ ଆଉ ସମୟ ହଉନି ନିଜେ ନିଜେ କେମିତି ଟିକେ ଦେଖିବା ହଁ ନିଜେ ନିଜେ କେମିତି ବଦମାସି କର ଟିକେ ଦେଖିବା ଆମେ କଣ ଚଗଲାମି ଚାଳେ ସବୁ କହିଲ ଆମକୁ ଟିକେ ଆମେ ବି ଶୁଣୁ ଆଚ୍ଛା ସେ କାହା ସାଙ୍ଗରେ ଚଗଲାମି କରିବୁ ଆଗ କହ ତାକୁ ତାପରେ ସେ ଚଗଲାମି କରିବୁ ଲୋରିଆ ସାଙ୍ଗରେ ଲୋରିଆ ସାଙ୍ଗରେ ଏକା ସେ କହୁଛି ମୁଣ୍ଡରେ ନଡ଼ିଆ ଫଟେଇ ଦିଅନ୍ତୁ ଆଏ ସେ ଏକା କରିବ କହିଛି ମ୍ୟାମ୍ ସେମିତି ମାନେ ଏକା ସହିତ ଲଗା ଲଗି କରେନି ମାନେ ଯୋଉ କୁହନ୍ତି ମାନେ ଏପଟ ସେପଟ ସବୁ ଜିନିଷ ମୁଁ ସେ ଜିନିଷ ଗୋଟେ ଜାଗାରେ ମୁଁ ଗୋଟେ ସେଇଟାକୁ ଘାଣ୍ଟୁରୀ କହନ୍ତି ସବୁ ମାନେ ଗୋଟେ ଜାଗାରେ ନେଇକି ଆଉ ଗୋଟେ ଜାଗାରେ ଥୋଇଦେବ ମା ଜାଗାରେ ଗଲା ପରେ ଏଇଟା କୋଉଠି ଅଛି ଆଉ ମୁଁ ପ୍ରାୟ ଟାଇମ୍ ଜିନିଷ ଭୁଲିଯାଏ କୋଉଠି ରଖିଦି ଇଏ ମୋ ସାଙ୍ଗ ହବ ଏମାନଙ୍କର ଲକ୍ଷଣ ହେଲା ଯାଉଥିବେ ବାଟରେ ଧର ଗୋଟେ ଢାଳଟେ ଥୁଆଇଛି ଫୋପାଡ଼ି ଦେବେ ଗିନାଟା ଥୁଆଇଛି ଗୋଡ଼ରେ ଆଡ଼େଇ ଦେବେ କ'ଣ ଥୁଆଇଛି ଗୋଟେ ଭାଙ୍ଗିଦେବେ ଏଇଟା ତ ବଦମାସି ଆଉ କ'ଣ ଏଇଟା ଟି ହଁ ପୁରା ପୁରା ମୁଁ ଟିକେ ଟିକେ କରୁଥିଲି ଏମିତି ନା ଏଇଟାକୁ କହନ୍ତି ଚାଲିଲା ଶଗଡ଼ରେ ହାତ ମାରିଦେବା ସେଠି ମୋର ଗୋଟେ ମନେ ଅଛି ପିଲାବେଳ କଥା କହିବି ସମସ୍ତେ ହସିବନି ଜୋରରେ ଟିକେ ଧୀରେ ହସିବ ମୁଁ କ'ଣ କରେ ଖରାବେଳେ ଶୁଏନି ଜମା ଛାତରେ ଯାଇକି ବୁଲୁଥିବି ଛାତ ଉପରେ ଯେମିତି ଆଇସ୍କ୍ରିମ୍ ବାଲା ଯାଉଥିବେ ରାସ୍ତାରେ ତାକୁ ଡାକିଦେବି ଆଇସ୍କ୍ରିମ୍ ଡାକିଦେବି ପୁଣି ତଳେ ବସି ପଡ଼ିବି ବହୁ ପଇସା ଦିଏନି ଆଇସ୍କ୍ରିମ୍ ଖାଇବାକୁ ତ ମୁଁ କ'ଣ କରେ ମନରେ ଥାଏ ଟିକେ ଆଇସ୍କ୍ରିମ୍ଟା ଖାଇବି ଆଉ ଡରରେ ଖାଇବି ପାରୁନଥିବି କିନ୍ତୁ ଆଇସ୍କ୍ରିମ୍ ବାଲାଟାକୁ ବହୁତ ହଇରାଣ କରିଦିଏ ମ୍ୟାମ୍ ଆପଣ କେବଳ ଆଇସ୍କ୍ରିମ୍ ବାଲା ସହିତ କରନ୍ତି ମୁଁ ସବୁ ଦୋକାନୀ ବାଲା ସହିତ ମୁଁ ଗୋଟେ ଏକ୍ସାମ୍ପଲ୍ ଦେଲି ସେଇଟା ଏଇଟା ଗୋଟେ ଛୋଟିଆ ଏକ୍ସାମ୍ପଲ୍ଟେ ଦେଲି ତାର ତ ଅଛି ସେ ଗୁଣ ଏଇଟା କିଛି କିଛି ରହିବ ଚଳିବ ଚଳିବ ତ ବୁଝିପାରିଲି ଏଇଟା ଶୁଣ ଏଇଟା ଗଣ୍ଡଗୋଳ ନୁହଁ ଏଇଟା ବଦମାସି ଚଗଲାମି ଚାଲ ବନ୍ଦ କର ଆଚ୍ଛା ତମ ସାଙ୍ଗରେ କିଏ ଆସିଛନ୍ତି ମାମା ଆସିଛନ୍ତି ଭାଇ ଆସିନାହାନ୍ତି ହଁ ଭାଇ ଆସିଥିଲା ନାଇଁ ଆସିଛି ଆସିଛି ଭାଇଙ୍କି ଡାକ ଭାଇଙ୍କି ଟିକେ ଡାକ ମାମାଙ୍କୁ ଟିକେ ଡାକ ଆମେ ଦେଖିବା ସମସ୍ତେ କଥା ହେବା ସେମାନଙ୍କ ସହିତ କିଛି ମାମା ଭାଇ ଆସ ମ୍ୟାଡ଼ାମ ନମସ୍କାର ଭାଇଙ୍କୁ ବି ଏଠୁ ନମସ୍କାର କରିବୁ ଭାଇ ଗଲାବେଳେ ମାନେ ଏବେଠୁ ଆରମ୍ଭରୁ ଦେଖେଇ ଦେଇଗଲେଣି ତାଙ୍କର ଇସାରା ଇସାରାରେ ଚାଲିଛି ମୁଁ ହେଲେ ପ୍ରତୀକ୍ଷାକୁ ପଚାରିବି ଭାଇର ଫେଭରେଟ୍ କଲର୍ କ'ଣ ବ୍ଲୁ ବ୍ଲୁ ଭାଇର ଫେଭରେଟ୍ ଖାଦ୍ୟ କ'ଣ ଯେତେ ପ୍ରକାରର ସବୁ ଚିକିଣିଆ ଖାଇବା ସେଗୁଡ଼ା ସବୁ ତାର ପସନ୍ଦ ଚିକିଣିଆ ଖାଇବା କୋଉଟାକୁ କହନ୍ତି ମୁଁ ଜାଣିନି ତେଲ ଖାଲି ବିରିୟାନୀ ପୁରୀ ଏସବୁ ଜିନିଷ ତାକୁ ଆଚ୍ଛା ଭାଇକି ପଚାରିବି ପ୍ରତୀକ୍ଷାର ଫେଭରେଟ୍ ଖାଦ୍ୟ କୋଉଟା ବିରିୟାନୀ ଆଣ୍ଡ ଫାଷ୍ଟ ଫୁଡ୍ ଟାଇପ୍ର ଜିନିଷ ତାକୁ ପସନ୍ଦ ଆଉ ତାହେଲେ ତାର କଲର୍ ଫେଭରେଟ୍ କଲର୍ ତାର ଏବେ ରିସେଣ୍ଟଲି ତାର ବ୍ଲାକ୍ ତାର ଭାରି ପସନ୍ଦ ହେବେ ଆଚ୍ଛା ସେଥିପାଇଁ ବ୍ଲାକ୍ ପିନ୍ଧିକି ଆସିଛି ଆଉ ସେ ଟିକେ କାଳିଆମୟ ହେଇଯାଇଛି ତ ସେଠି ଜଗନ୍ନାଥମୟ ହେଇଯାଇଛି ଏ ଯେଉଁ ଭଜନର ପରିବେଶଟା ଚାଲିଛି ତ ମହା ଆସର ସେଥିପାଇଁ ସେ ଟିକେ କାଳିଆ ଭଲ ପାଉଛି କଳାକାର ହିସାବରେ ରେକଗ୍ନିସନ୍ ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗିଂ ରିଅଲିଟି ଶୋରେ ସେ କଳାକାରର ମାନ୍ୟତା ପାଇଲା ଆଜି ମହାମିଳନରେ ଆଜି ଉପସ୍ଥିତ ମାମା ଗୀତ ଗାଆନ୍ତି ଭାଇ ଭାଇ ଗୀତ ଗାଆନ୍ତି କିନ୍ତୁ ଆଜି ଗାଇବାକୁ ପଡିବ ନାଇଁ ଆଉ ଘରେ କିଏ ଗାଆନ୍ତି ଆଉ କିଏ ଗାଆନ୍ତି ନଣନ୍ଦ ଗାଆନ୍ତି ଝିଅର ଗୋଟେ ରିକ୍ୱେଷ୍ଟ ରକ୍ଷା କରି ଦୁଇ ପଦ ଗାଇକି ଶୁଣେଇ ଦିଅନ୍ତୁ ଭଗବାନ ବଦିର ହେଲ କି ନ ଶୁଣ ଓକେ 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 ଅଛି ବଢିଆ ବଢିଆ ମାନେ
ଗାଇବାର କୌଶଳ ଜଣାନଥିଲେ ବି ଗାଇବା ପାଇଁ ପ୍ରେରଣା ଦେବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ କଳା ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ। ପ୍ରତୀକ୍ଷା ନେକ୍ସଟ ଟାଇମ୍ ୟାଠୁ ଆହୁରି ଜବରଦସ୍ତ ପରଫର୍ମାନ୍ସ ଦେବ। ଓକେ, ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। भरपूर मनोरंजन पाई सिद्धार्थ टीवी, सिद्धार्थ भक्ति एवं सिद्धार्थ गोल्ड आज ही निजो केबल किंबा डीटीएच ऑपरेटर को कॉल करी सब्सक्राइब करंतु। तीनटी चैनल मासिक मात्र 16 टंका रे।